ଗୋଟିଏ ପଟେ ରାଜଧାନୀରେ ବେଧଡ଼କ ଭାବେ ଗଛ କଟା ଚାଲିଥିବା ବେଳେ ଅନ୍ୟପଟେ ଚାଲିଛି ବନ ମହୋତ୍ସବ ପାଳନ ପ୍ରହସନ। ସ୍ମାର୍ଟ ସିଟିରେ ସୌନ୍ଦର୍ଯ୍ୟକରଣ ନାଁରେ ଚାଲିଛି ବେଆଇନ ଗଛ କଟା। ଭବିଷ୍ୟତରେ କଂକ୍ରିଟ ଜଙ୍ଗଲ ପାଲଟିବ କି ରାଜଧାନୀ ଭୁବନେଶ୍ୱର? ବଗ ପାଳୁଛି କାର୍ତ୍ତିକ ବ୍ରତ। ଆଜ୍ଞା ହଁ, କାର୍ତ୍ତିକ ମାସ ପାଞ୍ଚ ଦିନ ବଗ ଆମିଷ ଛାଡ଼ିଲା ଭଳି ରାଜଧାନୀରେ ସରକାର ପାଳନ କରୁଛନ୍ତି ବନ ମହୋତ୍ସବ। ରାଜଧାନୀ ଭୁବନେଶ୍ୱରରେ ବରମୁଣ୍ଡା ଉଚ୍ଚ ବିଦ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ବନ ମହୋତ୍ସବ ପାଳନ କରାଯାଇଛି, ଯାହାକୁ ଭିସି ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗୋଟିଏ ପଟେ ରାଜ୍ୟ ସରକାର ବନ ମହୋତ୍ସବ ପାଳନ କରୁଥିବା ବେଳେ ଅନ୍ୟପଟେ ବେଆଇନ ଗଛ କଟା ଚାଲିଛି। ସରକାରୀ ବାବୁ ଆଉ ବିଧାୟକମାନଙ୍କ ପାଇଁ ସୁଉଚ୍ଚ ଅଟ୍ଟାଳିକା ତିଆରି ହେବା ଆଳରେ ଶହ ଶହ ମୂଲ୍ୟବାନ ଗଛ ବଳି ପଡୁଥିବା ଦେଖିବାକୁ ମିଳିଛି। ଖାଲି ସୁଉଚ୍ଚ ଅଟ୍ଟାଳିକା ନୁହେଁ, ରାଜଧାନୀର ପ୍ରତ୍ୟେକ ଛକ ବଜାରରେ ସୌନ୍ଦର୍ଯ୍ୟକରଣ ନାଁରେ ବେଆଇନ ଗଛ କାଟିବାକୁ ଚିହ୍ନଟ ହୋଇଛି, ଯାହାକୁ ନେଇ ପରିବେଶବିତମାନେ ପ୍ରଶ୍ନ ଉଠାଇଛନ୍ତି। ସହରାଞ୍ଚଳରେ ନୂତନ ବନୀକରଣ କାର୍ଯ୍ୟକ୍ରମ ରହିଛି, ଏଥିସହିତ ଗ୍ରୀନ ମହାନଦୀଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ରହିଛି, ଯାହା ଆଗରୁ ଆଲୋଚନା ହେଉଥିଲା ଏବଂ ବିସ୍ତୃତ ଭାବରେ ଚଳିତ ବର୍ଷ ଅଧିକରୁ ଅଧିକ କାର୍ଯ୍ୟକ୍ରମ ହେବ। ଏବଂ ଯେଉଁ ଛଅ ମାସିଆ ଚାରା ଯୋଗାଇ ଦିଆଯାଉଥିଲା ତାକୁ ଅଠର ମାସିଆ ଚାରା ଯୋଗାଇ ଦିଆଯାଉଛି ବର୍ତ୍ତମାନ, ଯାହାର ଫଳରେ ଗଛ ଏ ଚାରା ମରିବା ଚାନ୍ସ ବହୁତ କମ୍। ଆମେ ଆମ ଗ୍ରାମରେ 50 ହେକ୍ଟର ଜଙ୍ଗଲକୁ ସଂରକ୍ଷଣ କରିକି ରଖିଛୁ। ଖାଲି ସେଇଟା ଶାଳ ଜଙ୍ଗଲ ନୁହେଁ, ସେଠି ବିଭିନ୍ନ 20 ପ୍ରକାର ଔଷଧୀୟ ବୃକ୍ଷ ଅଛି ଆଉ ବିଭିନ୍ନ ପ୍ରକାର ଜଙ୍ଗଲ କିସମର ଗଛ ଅଛି, ଯେଉଁଠିକି ଆମର ଗାଁ ବାଲେ ସେଠୁ ବିଭିନ୍ନ ପ୍ରକାର ଫଳ କଲେକ୍ସନ କରିକି ମାର୍କେଟରେ ବିକ୍ରି କରିକି ତାଙ୍କର ଜୀବିକା ନିର୍ବାହ କରିପାରୁଛନ୍ତି। ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିବା ସରକାରୀ ତଥ୍ୟ ଅନୁଯାୟୀ 3 ବର୍ଷ ମଧ୍ୟରେ ଜଙ୍ଗଲ ଜମିରୁ ମୋଟ 2,21,855 ଗଛ କଟାଯାଇଛି। ରାସ୍ତା ନିର୍ମାଣ ଓ ପ୍ରଶସ୍ତିକରଣ, କଳକାରଖାନା ସ୍ଥାପନ ପାଇଁ ଏସବୁ ଗଛ କଟାଯାଇଛି। ଓଡ଼ିଶା ବନ ନିଗମ ଦ୍ୱାରା କଟାଯାଇଥିବା ଏ ଗଛଗୁଡ଼ିକ ମଧ୍ୟରେ ଶାଳ, ପିଆଶାଳ, ବାହାଡ଼ା, କଷି, କେନ୍ଦୁ ଭଳି ପ୍ରଜାତିର ଗଛ ରହିଛି। ତେବେ ଜଙ୍ଗଲ ଜମି ବନୀକରଣ କରିବା ଲାଗି ସରକାର ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ଏଗୁଡ଼ିକ ବିଫଳ ହେଉଥିବା ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଭୁବନେଶ୍ୱରରେ ଆପଣ ଯେଉଁ ସୌନ୍ଦର୍ଯ୍ୟକରଣ ନାଁରେ ଅନେକ ଗୁଡ଼ିଏ ଗଛ କଟାଯାଉଛି, ଯେଉଁ ଗଛ ଗୁଡ଼ାକ ପ୍ରାୟତଃ 100 ବର୍ଷର ପୁରୁଣା। ଗୋଟେ ଗଛ ଯେତେବେଳେ 100 ବର୍ଷ ହୋଇଯାଏ ତାକୁ କହନ୍ତି ହେରିଟେଜ୍ ଟ୍ରି କହନ୍ତି, ବା ଐତିହ୍ୟ ସମ୍ପନ୍ନ ଟ୍ରି, ଯାହାର ମୂଲ୍ୟ ଆପଣଙ୍କର କୋଟିରେ ହିସାବ କରାଯାଇଛି। ଏଇ ବିଗତ କିଛି ଦିନ ହେଲା ଯେଉଁଭଳି ଭାବରେ ଗଛମାନଙ୍କୁ ଏଠି ହଣାଯାଉଛି, ମାନେ ଆପଣଙ୍କର ରାସ୍ତାର ପ୍ରଶସ୍ତିକରଣ ନାଁରେ କିମ୍ବା ଆପଣଙ୍କର ମାନେ ନୂଆ ଅଟ୍ଟାଳିକା ତିଆରି କରିବାରେ, ତ ଆମେ ଭୁବନେଶ୍ୱର ଆଜ୍ ଲଷ୍ଟ ଲଟ୍ ମେନି ଟ୍ରିଜ୍, ତ ଏଇଟା ହେବା କଥା ନୁହେଁ। ଗଛ ଲଗାକୁ ଗୋଟେ ପ୍ରହସନରେ ପରିଣତ ନକରି ଆଜିର ଅତ୍ୟନ୍ତ ଆବଶ୍ୟକ କାର୍ଯ୍ୟକ୍ରମ ହିସାବରେ ଗ୍ରହଣ କରିବା ଦରକାର, କାହିଁକିନା ପରିବେଶ ପ୍ରଦୂଷଣ, ବିଶ୍ୱ ତାପମାତ୍ରା ବୃଦ୍ଧି, ଜଳବାୟୁ ପରିବର୍ତ୍ତନ, ଜୀବଜନ୍ତୁମାନଙ୍କର ବିଲୁପ୍ତି, ଏସବୁ ପ୍ରକ୍ରିୟାରେ ଗଛମାନଙ୍କର ସଂଖ୍ୟା ବୃଦ୍ଧି ଆମକୁ ଯଥେଷ୍ଟ ସହାୟତା ପ୍ରଦାନ କରିବ। ପରିବେଶକୁ ବିପଦରେ ପକାଇ ବେଧଡ଼କ ଚାଲିଛି ଗଛ କଟା। ଖାଲି ଜଙ୍ଗଲରେ ନୁହେଁ, ସହରଗୁଡ଼ିକରେ ମଧ୍ୟ ଖୋଲାଖୋଲି ସୌନ୍ଦର୍ଯ୍ୟକରଣ ନାଁରେ ଗଛ କଟା ଚାଲିଥିବା ଏସବୁକୁ ପ୍ରୋତ୍ସାହନ ଦେଉଛି ପ୍ରଶାସନ। ଏସବୁ ମଧ୍ୟରେ ସରକାରଙ୍କ ବନ ମହୋତ୍ସବ ପାଳନ କେବଳ ଧର୍ମକୁ ଆଖିଠାର ଭଳି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।